ଜୟ ଜଗନ୍ନାଥ। କିରନ୍ସ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ମାର୍କେଟ ଭଳି କ୍ରିସ୍ପି ମାଲପା, ତାହା ବି ପୁଣି 15 ମିନିଟ୍ ଭିତରେ। ବହୁତ ବଢ଼ିଆ କ୍ରିସ୍ପି ହେଇଛି ଆଉ ବହୁତ ବଢ଼ିଆ ଟେଷ୍ଟି ବି ହେଇଛି। ଆକୁ ବନେଇବା ପାଇଁ ଆମେ ମଇଦାର ବ୍ୟବହାର କରିନେ। ମୁଁ ଏଠି 2 ବାଉଲ୍, ଏମିତି ଛୋଟ ବାଉଲ୍ରେ 2 ବାଉଲ୍ ଅଟା ନେଇଛି। ଗୋଟେ ବାଉଲ୍ଠୁ କମ୍ ହେବ ମୁଁ ଏଠି ସୁଜି ନେଇଛି। ଗୋଟେ ଚାମଚ ପାନ ମଧୁରୀ ନେଇଛି। ଗୋଟେ ବଡ଼ ଚାମଚ ଏଠି ଅମୁଲ ପାଉଡ଼ର ନେଇଛି। 2 ଚାମଚ ଘିଅ ପକାଇ ଦେଇଛି, ଭଲ ବାସ୍ନା ଆସିବ ବୋଲି। ତାପରେ ଆମେ ଏଠି ଉଷୁମ କ୍ଷୀର ନେବା। କ୍ଷୀରକୁ ଏକା ସାଙ୍ଗରେ ଢାଳିବାନି, ଅଳ୍ପ ଅଳ୍ପ କ୍ଷୀର ପକାଇକି ଆମେ ମିକ୍ସ କରିବା। ମୋତେ ଏଠି ମିକ୍ସ କରିବା ପାଇଁ 3 ବାଉଲ୍ ଲାଗିଛି କ୍ଷୀର। ଆପଣ ସୁଜି ଯଦି ମୋଟା ଥିବ, ଅଟା ଆଉ ସୁଜିକୁ ଦେଖିକି ଆପଣଙ୍କୁ କ୍ଷୀର କମ୍ ବା ଅଧିକ ଲାଗିପାରେ। ବ୍ୟାଟର୍କୁ ବେଶୀ ବହଳିଆ ରଖିବେନି, ଟିକେ ପତଳା ରଖିବେ। ଭଲ ଭାବେ ମିକ୍ସ କରିସାରିଲା ପରେ, ଯେମିତି ଲମ୍ପସ୍ ରହିବନି, ଭଲ ଭାବେ ମିକ୍ସ କରିଦେବା। ଭଲ ଭାବେ ମିକ୍ସ କରିସାରିଲା ପରେ ଆକୁ ଆମେ 10 ମିନିଟ୍ ରେଷ୍ଟ କରିବା ପାଇଁ ରଖିଦେବା, ସୁଜିକୁ ଫୁଲିବା ପାଇଁ ଛାଡ଼ିଦେବା। ତାପରେ ଆମେ ଫଟାଫଟ ରେଡ଼ି କରିବା। ଶିରା କରିବା ପାଇଁ ମୁଁ ଏଠି ଗୋଟେ ବାଉଲ୍ ଚିନି ନେଇଛି। ସେଇ ବାଉଲ୍ରେ ମାପିକି 2 ବାଉଲ୍ ଏଠି ମୁଁ ପାଣି ନେଇଛି। ହାଇ ଫ୍ଲେମ୍ରେ ରଖିବା। 3ଟି ଗୁଜୁରାତି ନେଇଛି। କଲର୍ ଆସିବ ବୋଲି ମୁଁ ଏଠି ଟିକେ ଅଳ୍ପ ଟିକେ ଫୁଡ଼୍ କଲର୍ ପକାଇଛି। ଆପଣଙ୍କ ପାଖରେ ଯଦି କେଶର ଅଛି, ଆପଣ ତାକୁ ବି ପକାଇ ପାରିବେ। ବହୁତ ବଢ଼ିଆ ସ୍ମେଲ୍, ଫ୍ଲେଭର୍ ଆସିବ, କଲର୍ ବି ଆସିବ। ଆକୁ ହାଇ ଫ୍ଲେମ୍ରେ ଏମିତି ମିକ୍ସ କରିଦେଇକି ଫୁଟେଇବା ପାଇଁ ଛାଡ଼ିଦେବା। ଆମକୁ ଏଠି କୌଣସି ପାଗ ତିଆରି କରିବାର ନାହିଁ। ତାର ଆସିଲା ପର୍ଯ୍ୟନ୍ତ, ଏମିତି ଟିକେ ଗାଢ଼ା ଆସିଲା ପର୍ଯ୍ୟନ୍ତ ତାକୁ ଫୁଟେଇବା। 5ରୁ 7 ମିନିଟ୍ ଭିତରେ ଇଏ ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ଚାମଚରେ ବାହାର କରିକି ଦେଖାଉଛି। ହାତକୁ ଏମିତି ଟିକେ ଗାଢ଼ା ଲାଗିଲେ, ଚିପଚିପା ଟାଇପ୍ର ଲାଗିଲେ, ଦେଖିବେ ରେଡ଼ି ହେଇଗଲା ଆମର ଶିରା। ଶିରା ପ୍ରସ୍ତୁତ ହେଇସାରିଲା ପରେ ଆକୁ ସାଇଡ଼୍ କରି ରଖିଦେବା। ବର୍ତ୍ତମାନ ଆମେ ଯେଉଁ ରେଷ୍ଟ କରିକି ରଖିଥିଲେ, ସୁଜି ଫୁଲି ଯାଇଛି। ଆକୁ ଆମେ ଯେହେତୁ ଇନଷ୍ଟାଣ୍ଟ ବନାଉଛେ, ମୁଁ ଏଠି ବେକିଂ ସୋଡ଼ା ଗୋଟେ ଚାମଚ ନେଇଛି। ବେକିଂ ଆଉ ଛୋଟ ଲେମ୍ବୁର ଛୋଟ ପିସ୍ ଗୋଟେ ନେଇଛି ଆକୁ ଆକ୍ଟିଭ୍ କରିବା ପାଇଁ। ବେକିଂ ସୋଡ଼ା ଆଉ ଲେମ୍ବୁ ମୁଁ ଏଥିପାଇଁ, ଆମେ ଏଥିପାଇଁ ୟୁଜ୍ କରିଛେ ଯେ ଆମେ ଏଠି ଶୀଘ୍ର ବନାଉଛେ, ତ ଯେମିତିକି ଏଇଟା ଟିକେ ଫ୍ଲଫି ବନେଇପାରିବ ଆଉ ଆମେ ଯେତେବେଳେ ଶିରାରେ ବୁଡ଼େଇବା ମାଲପାଟା, ତା ଭିତରେ ସବୁ ଜୁସ୍ ଗୁଡ଼ାକ ଅବଜର୍ଭ କରିପାରିବ। ଯଦି ସେମିତି ବନେଇବା, ତାହେଲେ ଟାଣ ହେଇଯିବ। ମୁଁ ଏଠି ଛାଣିବା ପାଇଁ, ମାଲପା ଛାଣିବା ପାଇଁ ମୁଁ ଏଠି ଅଏଲ୍ ନେଇଛି। ଆପଣମାନେ ଚାହିଁଲେ ଘିଅ ବି ବ୍ୟବହାର କରିପାରିବେ। ଦେଖନ୍ତୁ, ଫୁଲିକି ଉପରକୁ ପଳେଇ ଆସିଲା। ତେଲ ବେଶୀ ଗରମ, ହାଇ ଫ୍ଲେମ୍ରେ ରଖିବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ, ନହେଲେ ମଝିଟା କଞ୍ଚା ରହିଯିବ, ସିଝିବନି। ତଳ ପଟଟା ଟିକେ ନାଲି ହେଇ ଆସିଲେ ଆମେ ଆର ପଟକୁ ଓଲଟେଇ ଦେବା। ଦେଖନ୍ତୁ, ଫୁଲିକି ବହୁତ ବଢ଼ିଆ ରେଡ଼ି ହେଇସାରିଛି ଆମର ମାଲପା। ଏଇଭଳିଆ ହିଁ ଆମେ ମାଲପା ଗୁଡ଼ା ପ୍ରସ୍ତୁତ କରିଦେବା। ସବୁ ଚିପୁଡ଼ିକି ଯେଉଁ ଏକ୍ସଟ୍ରା ଅଏଲ୍ ରହିଛି, ତାକୁ ବାହାର କରିଦେବା। ବାହାର କରିସାରିଲା ପରେ ଆମର ଯେଉଁ ରଖିଥିଲେ ଶିରା, ସେଥିରେ ଆମେ ପକାଇଦେବା। ଶିରାଟା ଟିକେ ଗରମ ରହିଲେ ତା ଭିତରେ ଭଲସେ ଅବଜର୍ଭ କରିବ ଆଉ ମାଲପାଟା ଜୁସି ରହିବ। ମୁଁ ମାର୍କେଟ ଭଳି କ୍ରିସ୍ପି ମାଲପା ବନେଇବା ପାଇଁ ସେଥିରେ ଆଉ ଅଧା କପ୍ ମୁଁ କ୍ଷୀର ଆଡ଼୍ କରିଛି। ବାଟରଟା ଆଉ ଟିକେ ପତଳା କରିଛି। ଆକୁ ବନେଇବା ପାଇଁ ବହୁତ ସମୟ ଲାଗିବନି। ଯଦି ବାଟରଟା ଟିକେ ପତଳା ଅଛି, ତ ଶୀଘ୍ର ଶୀଘ୍ର ବନିଯାଏ। ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ଆସ୍ତେକି ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେବା। ଦେଖନ୍ତୁ, ବହୁତ ବଢ଼ିଆ କ୍ରିସ୍ପି ହେଇଛି, ବହୁତ ସୁନ୍ଦର ବି ଲାଗୁଛି। ଯେମିତି ଆମେ ମାର୍କେଟରେ ଖାଉଛେ, ସେଇଭଳିଆ ହିଁ ବନିକି ରେଡ଼ି ହେଇସାରିଛି। ଆକୁ ଶିରାରେ ବେଶୀ ସମୟ ବୁଡ଼େଇକି ରଖିବା ଦରକାର ନାହିଁ, ଅଳ୍ପ ସମୟ ରଖିକି ବାହାର କରିଦେବେ। ଦେଖନ୍ତୁ, ବହୁତ ବଢ଼ିଆ ମାଲପା ରେଡ଼ି ହେଇସାରିଛି। ଜୁସି ଆଉ କ୍ରିସ୍ପି ମଧ୍ୟ ହେଇଛି। ଆପଣଙ୍କୁ ମୋ ମାଲପା ବନେଇବା ରେସିପି କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.